ଉପନିର୍ବାଚନ ଯେତିକି ପାଖେଇ ଆସୁଛି ପ୍ରଚାର ମଇଦାନ ସେତିକି ସରଗରମ ହେଉଛି। ନିଜ ଦଳର ପ୍ରାର୍ଥୀଙ୍କୁ ଜିତିବା ପାଇଁ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଆମ ସହିତ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଲୋକ ଅସୁବିଧା ଜଣାଉଛନ୍ତି, ସୁବିଧା ବି ଜଣାଉଛନ୍ତି, ପ୍ରକୃତରେ ଫିଡ଼ବ୍ୟାକ୍ ଆପଣ କ'ଣ ପାଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ? ଭୋଟ ବେଳେ କ'ଣ କିଛି ପ୍ରତିଶ୍ରୁତି ଦିଆଯାଏ? ଭୋଟ ବେଳେ କିଛି ପ୍ରତିଶ୍ରୁତି ଦିଆଯାଏନି। ପ୍ରତିଶ୍ରୁତି ଆମେ ଦେଉନୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ସେ କାର୍ଯ୍ୟଧାରାରେ ସମସ୍ତେ ସାମିଲ ଅଛନ୍ତି। ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଯେଉଁ ସ୍କିମ୍ ସବୁ ହୋଇଛି, ସେ ସ୍କିମ୍ରେ ଲୋକମାନେ ବେନିଫିଟ୍ ପାଉଛନ୍ତି। ଏଠି ବନ୍ୟା ଏରିଆରେ ଯେଉଁ ଯେଉଁ ଜାଗାରେ ସବୁ ରାସ୍ତାଘାଟ ଟିକେ ଭାଙ୍ଗି ଯାଇଛି, ସେ କଥା ଲୋକମାନେ ଜଣାଉଛନ୍ତି। ସେ କଥା ଇଲେକ୍ସନ୍ ପରେ ବିଚାର କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ସେ କାର୍ଯ୍ୟଧାରାକୁ ଆମେ ଘର ଘର ବୋଲି ପ୍ରଚାର କରୁଛୁ। ଲୋକମାନେ ସେ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇଛନ୍ତି, ଲୋକମାନଙ୍କର ପ୍ରତିଶ୍ରୁତି। ଲୋକମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ, ଶଙ୍ଖ ଚିହ୍ନକୁ ଭୋଟ ଦେବେ। ଉଭୟ ନିର୍ବାଚନ ମଣ୍ଡଳୀ ଆଉ ବ୍ଲକରୁ ଏ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଉପେକ୍ଷିତ ହେଉଛି ବୋଲି ସମସ୍ତଙ୍କର ଅଭିଯୋଗ। ପ୍ରକୃତରେ ଏ ଅଭିଯୋଗର କେତେ ସତ୍ୟତା ଅଛି? ଅଭିଯୋଗ ତ ବିଭିନ୍ନ ଲୋକ କରିବେ, ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରକାର ଅଭିଯୋଗ କରିବେ। ଅଭିଯୋଗ ନଥିଲେ ସମାଧାନ ନାହିଁ, ଅଭିଯୋଗ କରିବେ ତା'ର ସମାଧାନ ହେବ, ଅଭିଯୋଗ କିଏ କ'ଣ କରିବ। କିନ୍ତୁ ବିଜୁ ଜନତା ଦଳର କର୍ମୀମାନେ ଏଠି ସକ୍ରିୟ ଅଛନ୍ତି, ବିଜୁ ଜନତା ଦଳକୁ ଜିତାଇବେ, ଶଙ୍କର ଚିହ୍ନକୁ ଜିତାଇବେ, ଅବନ୍ତୀ ଦାସ ବହୁ ଭୋଟରେ ଜିତିବେ। ଆପଣ ଯୁଆଡ଼େ ଯାଉଛନ୍ତି ସିଆଡ଼େ ରାଜୁ ଦାସଙ୍କ ଲୋକ ଅଛନ୍ତି, ବିଜେଡ଼ିର ବିଦ୍ରୋହୀ ଭାବରେ ରାଜୁ ଦାସ ଏକା ବୁଲୁଛନ୍ତି। ବିରୋଧୀ ଆପଣଙ୍କୁ ଯେତେ ବିରୋଧ କରୁନାହାନ୍ତି, ଆପଣଙ୍କ ଦଳରେ ଥିବା ରାଜୁ ଦାସ ଏବେ ସେତିକି? ଆମ ଦଳରେ ନାହାନ୍ତି, ସେ କ'ଣ ଥିଲେ ଆମ ଦଳ ତ ବହୁତ ଲୋକ ଥିଲେ, ଏବେ ନାହାନ୍ତି। ବହୁତ ଲୋକ ଥିଲେ ଆଗରୁ, ଆମର ବହୁତ ନେତା ନଥିଲେ କି ଦଳରେ? ସେମାନେ ପଳେଇଛନ୍ତି ଦଳରୁ। ଗଲା ପରେ ସାଧାରଣ କର୍ମୀମାନେ ତାଙ୍କ ପଛରେ ଯିବେ ନାହିଁ, କି ଲୋକ ତାଙ୍କ ପଛରେ ଯିବେ ନାହିଁ। ସେ ଦଳରେ ଯାଇ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି, ସ୍ୱାଧୀନ ଭାବରେ ଲଢ଼ିବା ପାଇଁ କେହି କାହାକୁ ମନା କରିବେ ନାହିଁ। ତେଣୁ ସ୍ୱାଧୀନ ପ୍ରାର୍ଥୀକୁ କୌଣସି ଲୋକ ଭୋଟ ଦେବେ ନାହିଁ। ଯିଏ ଭୋଟ ଦେବେ ସେମାନେ ବିଜୁ ଜନତା ଦଳକୁ ଭୋଟ ଦେବେ, ଅନ୍ୟ କୌଣସି ଦଳକୁ ଅଧିକ ଭୋଟ ମିଳିବ ନାହିଁ। ମ୍ୟାଡ଼ାମ, ଶେଷ ପ୍ରଶ୍ନ, ରାଜୁ ଦାସ ଏବଂ ତାଙ୍କ ସମର୍ଥକ ଗୋଟିଏ ମାର୍କେଟରେ ଗୁଜବ ସୃଷ୍ଟି କରୁଛନ୍ତି ଯେ ଯାଜପୁର ନେତା ହିଁ ଆସିକି ଭଦ୍ରକ ନେତାଙ୍କୁ ଚାପିକି ରଖୁଛନ୍ତି, ତାଙ୍କ ଇସାରାରେ ପୁରା ଭଦ୍ରକ ରାଜନୀତି ଚାଲୁଛି। କାହାକୁ ଏଠି ତ ଦେଖୁଛନ୍ତି ସବୁ ଭଦ୍ରକ ନେତା, ଆଉ କାହାକୁ ଚାପିକି ଆମେ ରଖିଛୁ ଟିକେ ପଚାରିଲେ? ଏମାନେ ତ ସବୁ ଭଦ୍ରକ ନେତା, ଏ ତ ବିଦ୍ୟୁତ ଏକ୍ସ ଚେୟାରମ୍ୟାନ, ଆମର ଜିଲ୍ଲା ପରିଷଦ ମେମ୍ବର, ତାଙ୍କୁ କେଉଁଠି ଚାପିକି ରଖିଛି ଟିକେ ପଚାରିଲେ? କାହାକୁ ଜଣକୁ କାହାକୁ ପଚାରିଲେ ଆମେ ଚାପିକି ରଖିଛୁ? ମିଛ ଗୁଜବ ସୃଷ୍ଟି କରି ଭୋଟ ନେବାକୁ ଚେଷ୍ଟା କଲେ ସାଧାରଣ ଲୋକ ସବୁ କଥା ବୁଝିଛନ୍ତି। ଏଠି ଲୋକମାନେ ଶିକ୍ଷିତ, ସବୁ କଥା ଜାଣିଛନ୍ତି। ଏମାନେ କୌଣସି ଅନ୍ୟ ଅଞ୍ଚଳର ଲୋକ ନୁହନ୍ତି ଯେ କିଛି ଜାଣିନାହାନ୍ତି ବୋଲି, ସମସ୍ତେ ଜାଣିଛନ୍ତି। ଭଦ୍ରକ ଜିଲ୍ଲାର ଲୋକ ଏବଂ ନିର୍ବାଚନ ମଣ୍ଡଳୀ ଧାମନଗର, ଏଠି ସମସ୍ତେ ଶିକ୍ଷିତ, ସମସ୍ତେ ସବୁ କଥା ଜାଣିଛନ୍ତି। କିଏ ଚାପିଦେଲେ, କେଉଁ କଥା କେଉଁଠି ଚପା ହେଇଛି ମୋତେ ଟିକେ ଦେଖେଇଲେ, ଏଇ ଜାଗାରେ ଭଦ୍ରକ ନେତାଙ୍କୁ ଚାପି ଦେଇଛନ୍ତି। ଆପଣଙ୍କର ରାଜନୀତିରେ ବେଶ ଅଭିଜ୍ଞତା ରହିଛି, କେତେ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟ ବୋଲି ଆଶା କରୁଛନ୍ତି? କହିଥିଲି ତ 25,000-30,000, ଆହୁରି ଭୋଟ ବଢ଼ିବ, କାଲି ଆଡ଼କୁ ବଢ଼ିବ, କାଲି ଆଡ଼କୁ ବଢ଼ିବ କହିବି, କାଲି କହିବି। ବିଜୁ ଜନତା ଦଳର ଦମ୍ଭକ୍ତି, ଗୋଟିଏ ପଟେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ରାଜୁ ଦାସ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେ ଜାଗାରେ ବିଜେଡ଼ିର ନେତା, ମନ୍ତ୍ରୀ, ବିଧାୟକ ଏବେ ଗାଁ ଗାଁ ବୁଲୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଯୋଗାଡ଼ କରୁଛନ୍ତି। ଅନ୍ୟପଟେ ବିଜେପିର ସୁର ସୂର୍ଯ୍ୟବଂଶୀ ଏବେ ବି ଦମ୍ଭକ୍ତି ଅଛନ୍ତି, ବାପାଙ୍କର ବିକାଶ କାମ, ବାପାଙ୍କର ଅଧୁରା ସ୍ୱପ୍ନ ସେ ପୂରଣ କରିବେ ଏବଂ ଜୟଯୁକ୍ତ ହେବେ। ପ୍ରକୃତରେ ବିଜେଡ଼ି ବିଜେପି ଭିତରେ ଦୁଇମୁଖୀ ଫାଇଟ୍ ଆଗକୁ ହେବାକୁ ଯାଉଛି, କିଏ ବାଜି ମାରିବ, କିଏ ବିଜୟର ମୁକୁଟ ପିନ୍ଧିବ, ତାହା ସମୟ କହିବ। କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।